ତାପରେ ଖରା ପଡ଼ିଲା ଏଇ ଧର ଏଇ ଯାଉଛି ମୁଁ କାଟିଦେବ ଏଇ ହଁ ଟମାଟୋ ଆଣିନି କହୁ ଏଇଠି ପଠେଇବ କ'ଣ ରସୁଣଟା ଚାରିଶହ ଲୋକ ମିନିମମ୍ ଚାରିଶହ ଲୋକ ନା ପାଣି କ'ଣ ଆସିବ କାଠ ହବ ପାଣି ଦେଇତେ ହବ ତିନି ଜଣ ପାଣି ବାହାରି ଏଇଟା ବଡ଼ ନାଗିଲାଣି ପାଣି ବାଇକ ପଶି ଆଗୁଲ ତାହେଲେ ସବୁ ସେଥିରେ ପୁଣି ଦେଲା ଗୋଟେ ହାଣି କାଟ ତାର ବେଶୀ ଦେଇଦେବୁ କମ୍ ରଖିବୁ ଦେଇ ଆଉ ହାତ ଦିଅ ଏଇଟା କ'ଣ ସୋରିଷ ବଟା ନା
ଲୁଣ ପଡ଼ିନି ତ ଲୁଣ ଦେଖିକି ଆମ୍ବୁଲ ଲଙ୍କାଟା ଗୁଟେ ସାଇଡ଼ ଜଳିଲା ତୁ ତ ମୁଁ ହାଣି ପାରିଲି ନା ଏପଟଟା ଜଳିଛି ନା ସେ ଗୋଟେ ସାଇଡ଼ ପୋଡ଼ି ପକେଇବ ଯୋଉ ଖଣ୍ଡଟା ଫୁଟି ନା ତମେ ଏଠି ଘାଣ୍ଟ ମାନେ ମୁଁ ଏଠି ଫୁଲକୋବି କରିବି ଖାନେ ଆଣିବୁ ତମଟା ଆସୁ ଉପରକୁ ଯିବି ନା କେଉଁଠି ଯାଇଛ କହୁଛ ଦୁଇ ବାଡ଼ି ହବ ହଉ ଗୋଟେ ବାଡ଼ି ହେବ ନା ଖାଆନ୍ତୁ ଗାଁ ଲୋକ ତାହେଲେ ଗୋଟେ ବାଡ଼ି ପାଖରେ ହବ ଗୋଟେ ବାଡ଼ି ବାହାରିବ ଗୋଟେ କ'ଣ କ'ଣ ଗରମ ହେଲା ମାଛ କଡ଼ା ନୁହଁ ଖାଲି ଡାଲି ତିନି ଦିନ ନା ପଚାଶ ଏ କଞ୍ଚା ଲଙ୍କା ପକେଇଲାଣି କି କୋଡ଼ିଏ ଏ କଞ୍ଚା ଲଙ୍କାଟା କ'ଣ ଉପରେ ବାହାରୁଛି ଆରେ ଅଛିଟା କି ଦେଇଦେ ପିଆଜ କେତେ ହେଲାଣି ଦଶ କିଲୋ ଦଶ କିଲୋ ଖଣ୍ଡେ ହେଲା ନା ଦେଖିକି ଆଣୁଛି ନା ଆମ୍ବୁଲ କାଣିଆ ଦେଉଛି କ'ଣ ଆଇଟମ୍ କିଛି ନାଇଁ ଦାଲଚିନି ଆଉ ଜିରା ତ
ସବୁ ଏତିକି ଡାଲଚିନି କହୁଥିଲା ତା ଡାଲଚିନି କମେଇକି ଦେବୁ ଆଉ ଭାଜି ଦେବି ନା ଆଉ ଏତେ ଆସୁଛି କ'ଣ ଧନିଆ ପତ୍ରଟା ମୁଁ କହିଦେବୁ କାଢ଼ିବାରେ କଲର ହେଇଯିବ ଆପ ଆଉ ଦେଇ ହେବନି ଗୋଟେ କଲରରୁ ଅଧେ ବେଶୀ କଲର ହେବ ଆଉ ହିସାବରେ ଖରାପ ହେଲା ଏଇ ଧର ଏଇ ଏଇ ହଣ୍ଡାଟା ବାହାରିବନି ଖୋଲି ଖାଲି ହେଇଯିବ ନା ଖୋଲିକୋବି ପଟେ ଆକାଶ ଆଡ଼େ ଗୋଟେ ଖୋଲା ହେଇଯାଉ ନା କ'ଣ ଡାଲି ମସଲା ପକେଇ ଦେଇ କାଢ଼ିଦେଲେ ସେଟା ଦରକାର ପାଞ୍ଚ ହବ ଯାହା ଅଛି ମୁଁ କାଢ଼ିଦେବି।